ନମସ୍କାର ଦର୍ଶକ ବନ୍ଧୁ। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀକୁ ଓଡ଼ିଶାରେ ପ୍ରଥମାଷ୍ଟମୀ ବା ପଢ଼ୁଆଷ୍ଟମୀ କୁହାଯାଏ। ପ୍ରାଚୀନ ହିନ୍ଦୁ ପରମ୍ପରାରେ ମାର୍ଗଶିର ବର୍ଷ ଆରମ୍ଭର ପ୍ରଥମ ମାସ ଅଟେ। ପ୍ରଥମ ମାସ ମାର୍ଗଶିର ଏବଂ ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ନାମରେ ଜଣାଯାଏ। ଏହି ଦିନ ଘରର ପ୍ରଥମ ସନ୍ତାନ, ଅର୍ଥାତ୍ ଜ୍ୟେଷ୍ଠ ସନ୍ତାନର ପୂଜା ବନ୍ଦାପନା କରାଯାଏ। ପ୍ରଥମାଷ୍ଟମୀ ଉତ୍ସବରେ ମାତୃକୂଳରୁ, ଅର୍ଥାତ୍ ମାମୁଁ ଘରୁ ତେଲ ହଳଦୀ ସହିତ ନୂତନ ବସ୍ତ୍ର, ପୂଜା ଉପକରଣ ଆସିବାର ବିଧି ପ୍ରଚଳିତ ଅଛି। ତେଣୁ ମାମୁଁମାନଙ୍କୁ ଅଷ୍ଟମୀ ବନ୍ଧୁ ମଧ୍ୟ କୁହାଯାଏ। ପ୍ରଥମାଷ୍ଟମୀ ଦିନ ପ୍ରାତଃ କାଳରେ ମାମାନେ ପିଲାମାନଙ୍କୁ ତେଲ ହଳଦୀ ଲଗାଇ, ନୂତନ ବସ୍ତ୍ର ପିନ୍ଧାଇ, ଚନ୍ଦନ, ସିନ୍ଦୁର, କଜଳ ଲଗାଇ ବେଶ କରନ୍ତି। ଧଳା ଧାନ ଉପରେ ସିନ୍ଦୁର ଚନ୍ଦନ ସହିତ କଳସ ବସାଇ ଧୂପ, ଦୀପ, ନୈବେଦ୍ୟ ଦେଇ ମା ଷଷ୍ଠୀ ଦେବୀଙ୍କୁ ପୂଜା କରନ୍ତି। ଜ୍ୟେଷ୍ଠ